ଆଜି ଆମେ ପ୍ରସ୍ତୁତ କରିବା ଛତୁ ଭଜା। ତା ପାଇଁ ଛତୁକୁ ପାଣିରେ ଭଲ ଭାବରେ ଧୋଇ ହଳଦୀ ପାଣିରେ 5-10 ମିନିଟ୍ ବୁଡ଼େଇକି ରଖିବା। ତାପରେ ଏହାକୁ ଏହିପରି ଭାବରେ ଚିପୁଡ଼ି ଚିପୁଡ଼ି ପାଣିରୁ ବାହାର କରିଦେବା। ଛତୁ ଭଜା ପାଇଁ ଗୋଟିଏ ଆଳୁ ଛୋଟ ଛୋଟ କରି କାଟି ନେବେ, 2ଟି ପିଆଜ ଛୋଟ ଛୋଟ କରି କାଟି ନେବେ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ପ୍ରସ୍ତୁତ କରିନେବେ। ତାପରେ ଗୋଟେ କଢ଼େଇ ଗରମ କରି ସେଥିରେ ଅଳ୍ପ ତେଲ, ଜିରା, ସୋରିଷ, ଫୁଟଣ ଫୁଟିଗଲେ ସେଥିରେ କଟା ହୋଇଥିବା ପିଆଜ ଏବଂ କଞ୍ଚା ଲଙ୍କା ଦେଇକି 1 ମିନିଟ୍ ଭାଜି ନେବେ। ପିଆଜ ଭାଜି ହୋଇ ଆସିଲେ ସେଥିରେ କଟା ହୋଇଥିବା ଆଳୁକୁ ପକାଇବେ। ଆଳୁକୁ ମଧ୍ୟ 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବେ। ଆଳୁ ଭଲ ଭାବରେ ଭାଜି ହୋଇ ଆସିଲେ, ଅଳ୍ପ ଲାଲ ଦେଖାଗଲେ ସେଥିରେ ଅଦା ରସୁଣ ଛେଚାକୁ ପକାଇବେ। ଏବେ ସେଥିରେ ଅଳ୍ପ ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବେ। ଅଳ୍ପ ଲଙ୍କା ଗୁଣ୍ଡ ପକାଇ ଗୋଳେଇବେ। ଏବେ ସେଥିରେ ଛତୁ ଗୁଡ଼ିକୁ ପକାଇ ଦେବେ। ଏହି ଛତୁ ବର୍ଷା ଦିନରେ ମିଳିଥାଏ ଏବଂ ଏହାକୁ ଶ୍ରାବଣ ଛତୁ, ନାଡ଼ ଛତୁ ବୋଲି କୁହାଯାଏ। ଏହି ଛତୁକୁ ଆପଣମାନେ କ'ଣ କୁହନ୍ତି, ତାହା କମେଣ୍ଟରେ ଜଣାଇବେ। ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇ ତାକୁ ଭଲ ଭାବରେ ଭାଜିଦେବେ ଏବଂ ଢାଙ୍କୁଣୀ ଲଗାଇ 5 ମିନିଟ୍ ସିଝିବାକୁ ଛାଡ଼ିଦେବେ। 5 ମିନିଟ୍ ପରେ ଦେଖନ୍ତୁ ଛତୁରୁ କିପରି ଭାବରେ ପାଣି ବାହାରିଛି। ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଆମେ ପୁଣି ଥରେ ଢାଙ୍କୁଣୀ ଦେଇ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ଛତୁ ଭାଜି ହୋଇଯାଇଛି। ଏବେ ସେଥିରେ ଅଳ୍ପ ମସଲା ଗୁଣ୍ଡ ଦେଇ 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ଦିଅନ୍ତୁ। ପ୍ରସ୍ତୁତ ହେଇଗଲା ଆମର ସୁସ୍ୱାଦ୍ୟ ଛତୁ ଭଜା। ଏବେ ଏହାକୁ ଗୋଟିଏ ପାତ୍ରରେ କାଢ଼ି ଗରମା ଗରମ ସର୍ଭ କରନ୍ତୁ।